ଆଜି ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ। ଆଗ ବର୍ଷକୁ ଜାତୀୟ ସ୍ତରରେ 2-3 ଲକ୍ଷ କୋଟି ଟଙ୍କାର କାମ ଦେଶ ତମାମ ହଉଥିଲା, ଏଇ ବର୍ଷ 11 ଲକ୍ଷ କୋଟି ଟଙ୍କାର କାମ ହଉଛି। ତେଣୁ ଟଙ୍କାର ଅଭାବ ନାହିଁ, ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ମୁଁ ତାର ଉଦାହରଣ ଦେବି, ଏଇଠି ବିଗତ ବର୍ଷେ 2 ବର୍ଷ ଭିତରେ 100 କୋଟି ଟଙ୍କାର କାମ କେବଳ ଢେଙ୍କାନାଳ, ବେରାମୁଣ୍ଡଳୀ, ଅନୁଗୁଳ, ତାଲଚେର ରୋଡ୍, ତାଲଚେର ଖର୍ଚ୍ଚ ହଉଛି। ରୁପ୍ ଲାଇନ୍ ଆଜି ସାକାର ହେବା ପାଇଁ ଯାଉଛି, ସମସ୍ତଙ୍କର ସହଯୋଗ ଏଥିରେ ଆବଶ୍ୟକତା ଅଛି। ଆରୋବି ହଉ, ରେଲୱେ ଅଣ୍ଡରପାସ୍ ହଉ, ଏଗୁଡ଼ିକ ସବୁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ। ମୁଁ ପିଲାଦିନରେ ତମକୁ ସବୁ ଦେଖୁଛି, ପିଲାଦିନରେ ଏସବୁ ପ୍ରକଳ୍ପ ଯୋଉ ଗୁଡ଼ାକ ଆମେ ବର୍ଷ ବର୍ଷ ଦଶକ ଦଶକ ଧରି ଅପେକ୍ଷା କରିଥିଲୁ, ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ଏଗୁଡ଼ିକ ବିଗତ ଜମା 10 ବର୍ଷର କାର୍ଯ୍ୟକାଳ ନରେନ୍ଦ୍ର ମୋଦିଙ୍କର ଏସବୁ ତ୍ୱରାନ୍ୱିତ ହଉଛି, କ୍ରିୟାନ୍ୱିତ ହଉଛି। ଆମେ ଆମ ଅଞ୍ଚଳକୁ ଏଇଠି ମୁଁ ନାଁ ନେବା ଭୁଲିଗଲି, ଆମ ଭିତରେ ଅଛନ୍ତି ଆମର DRF ବାଜୁଆଜୀ ଆଉ ଚିଫ୍ ଇଞ୍ଜିନିୟର କନଷ୍ଟ୍ରକ୍ସନ୍ ଜେନାଜ, ଏମାନଙ୍କ ଭଳିଆ ଦକ୍ଷ ଅଫିସରଙ୍କ ନେତୃତ୍ୱରେ ଏ ଅଞ୍ଚଳ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ନିଶ୍ଚିତ ଆଜି କେନ୍ଦ୍ର ସରକାରଙ୍କର ପ୍ରାଥମିକତା। ଓଡ଼ିଶାକୁ ଆଗ ମୁଁ ବହୁତ ପୁରୁଣା ତଥ୍ୟ ଦଉଛି, 4-14 ପର୍ଯ୍ୟନ୍ତ ଦିଲ୍ଲୀରେ ଯୋଉ ସରକାର ଥିଲା ଓଡ଼ିଶାକୁ ଜମା 3 ଲକ୍ଷ କୋଟି ଟଙ୍କା ଦେଇଥିଲା, 10 ବର୍ଷରେ 3 ଲକ୍ଷ କୋଟି ଟଙ୍କା। ଏବେ ଗତ 10 ବର୍ଷ ଭିତରେ ନରେନ୍ଦ୍ର ମୋଦି ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି, 3 ଭଙ୍ଗା ବର୍ଷ। ମୂଳ ବିଷୟ ଟଙ୍କା ନାହିଁ, ମୂଳ ବିଷୟ ଭାରତ ସରକାରର ପ୍ରାଥମିକତା ନାହିଁ, ମୂଳ ବିଷୟ ଏହାର କ୍ରିୟାନ୍ୱୟନ। ମୋର ଅନୁମାନ ଏ ଅଞ୍ଚଳରେ ସମସ୍ୟା ରହୁଛି କ୍ରିୟାନ୍ୱୟନ, କ୍ରିୟାନ୍ୱୟନ କଲାବେଳେ ମୋର ଗୋଟିଏ ନିବେଦନ ହେଇଛି। जदि आपणक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।